कलाहांडि युवती गण दुष्कर्म वीडियो वायरल घटन नुआ मोड़ आसी मामलें मुह खोली खोद पीड़िता पुलिस राजसाक्षी पलटिता ड्राइवर ललितेन्द्र शबर ही मुख्य खलनायक से कहते पुलिस राजसाक्षी पलटिता ड्राइवर मुख्य खलनायक दावी कर पीड़िता न्याय न मिलले आत्महत्या करे धमक देते एपटे घटना को नहीं राजनीति तीव्र होइछि। बीजेपी ए घटना रे स्थानीय विधायक और मंत्री संपर्क संपृक्तिर कथा उठाई एने प्रतिक्रिया रखिंट गृह राष्ट्रमंत्री दिव्यशंकर मिश्र घटन जी संपृक्त पुलिस तदंत कर बाहर कर आईन अनुजाई कार्यानुष्ठान से कहते जिला कार्यकारी सभापति ना उठवा नहीं कहते राजनीति करान जाऊ तेज पीड़िता बयान घटनार नुआ दिग आड़ को अंगुली निर्देश करुक आज मुद्दा आज प्रसंग जारिंग जंत्रणा कलाहांडी रे युवती गण दुष्कर्म घटना वर्तमान भिन्न मोड़ नहीं युवती वर्तमान सामना को आसी मुह खोल मामलाटी भिन्न दिगक जाइए कारण जी राजसाक्षी होता जहाक नहीं पुलिस आग को बढ़ुला जी युवती को लेकिन जाइला और से किसी जाणी से किसी करना अन्य बांधिदे सम्मुखरे सबू घटना घटला पुलिस धरी आग को बढ़ुला किंतु वर्तमान पीड़िता सम्मुख को आसी एक कही से ही हूँ मुख्य कारपटदार से ही हूँ मुख्य अभियुक्त तुरंत विरोध में कार्यानुष्ठान ग्रहण न्याय न मिलले से आत्महत्या करे कौनसी दोषी को क्षमा करा कि कौनसी निर्दोष को केवे असुविधा पकड़ ना जीए भी कंप्लेन करने को ताको सम्मान रो सहित से मो सरकार कार्यक्रम आप देखु बिल्कुल राजनीतिकरण करूँ ना अत्यंत संवेदनशील विषय जीए दोषी ताको आईन सम्मुखें निश्चित रूप से प्रस्तुत करा तदंत केते बाटमारणा कहा चापरे पुलिस नरेन्द्र शबर को छाड़ी कौन दिव्यशंकर मिश्र घटना घटु घटु जाए कि गोटे विवृति देदेले मीडिया आगे एवं महिला कमिशन पहुंचीगले ये ठाकुर घरे किए ना आम कदमी खाइन भाया कथा मीडिया ठू नजर हटेबा मुख्य अभियुक्त को खलास करने कि ये षड्यंत्र रचा जा मोहम्मद असलम हम प्रतिनिधि रही संपर्क में अधिक सूचना पाई मोहम्मद वर्तमान ये खबर को नहीं कौन अपडेट देखु वर्तमान पीड़िता बयान निश्चित भाव पुलिस कार्यानुष्ठान एक प्रश्नचिन्ह सृष्टि किंतु ताकू जो भाई भाव गोटे राजनीतिकरण करवाद भितर को टणा जा गोटे उच्चस्तरीय तदंतर आवश्यकता रही कारण पीड़िता 164 बयान जो देटा मजिस्ट्रेट सातबाला पुलिस उपस्थिति नए से समय पीड़िता कहीं जी शबर ना नहीं ना सब बड़ प्रश्न एवं जदि एतलारे उल्लेख करते पीड़िता जहां वर्तमान बयान सामना को आणुचे शबर हूँ दुष्कर्म कर मुख्य खलनायक बोलिकी पुलिस कहीं एतलारे नहीं ना एवं साक्षी भाव में व्यवहार करता यह निश्चित भाव में पुलिस कार्यानुष्ठान गोटे प्रश्नचिन्ह सृष्टि वर्तमान स्थिति रे जेहेतु बीजेपी संपृक्ति देखाउची जे जिला बीजेडी सभापति बस ड्राइवर थिले सेटा किंतु गोटे कथा कह जाई पारे जे गोटे ड्राइवर को बंचेबा पई काहेकि गोटे राजनीतिकरण करा निश्चित भाव रही किंतु एटा गोटे वितर्क सृष्टि होई पुलिस जो 24 घंटा भितरे केस को सामना को आनीला पीड़ितार बयान पर पुलिस कार्यानुष्ठान निश्चित भाव में गोटे प्रश्नचिन्ह लगे फेर आपको मोहम्मद असलम प्रतिनिधि रही श्रीजुक्त मधु माधव जेना वरिष्ठ आईनजीवी मो सहित बर्तमान रही तो जेना आप स्वागत करुच्छी न्यूज 7 को आपन को कौन लगुच ये घटना ये खबर कड़े जीव केड हम कि भाव एंड हम शुणु यहाँ गोटे धर्षण मामला गोटे गुरुत्वपूर्ण मामला दंड विधान अच्छी फाँसी दंड किंबा आजीवन कारादंड जोरिमाना तेणु गुरुत्वपूर्ण मामला गुड़ाक विचार प्रक्रिया विचार विभाग हो पुलिस अनुसंधान प्रक्रिया
ଗୁରୁତର ସହ ନେଇଥାନ୍ତି ଏବଂ ବିଚାର ପ୍ରକ୍ରିୟା ମଧ୍ୟ ଗୁରୁତର ସହ ବିଚାର କଲା ପରେ ଦଣ୍ଡବିଧାନ କରିଥାନ୍ତି। ତେଣୁ ଏଥିରେ ମୁଖ୍ୟ ରହିଲେ ଅଭିଯୁକ୍ତ ଯିଏ କରିଛନ୍ତି ଯୋଉ ଝିଅ ପୀଡିତା ତାଙ୍କ ଅଭିଯୋଗକୁ ଭିତ୍ତି କରିକି କେସ୍ ରେଜିଷ୍ଟର କରାଯାଏ କିମ୍ବା ଅନୁସନ୍ଧାନ ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ କେସ୍ ପରିଚାଳିତ ହୁଏ ଏବଂ ଦଣ୍ଡବିଧାନ ହୋଇଥାଏ। ଆଚ୍ଛା, ଧର୍ଷଣ ମାମଲା ଗୁଡିକରେ ମୁଖ୍ୟ ସାକ୍ଷୀ ହେଲେ ଧର୍ଷିତା, ତେଣୁ ଏଥିରେ ଯେହେତୁ ଧର୍ଷିତା ତାଙ୍କର ବୟାନରେ କହୁଛନ୍ତି ଏଇ ଲୋକ ହଉଛନ୍ତି ମୁଖ୍ୟ ଦୋଷୀ ଏବଂ ତାକୁ ପୁଲିସ ରାଜସାକ୍ଷୀ କରିବା ପାଇଁ ଯୋଉ ଚିନ୍ତା କରୁଛି କରିପାରିବନି ଆଉ, କାହିଁକି ନା ୟାର ପୋଲିସ ଯଦି ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ କରୁ କରୁ ସେ କହୁଥିବ ଏଇଟା କିମ୍ବା ତା ପରବର୍ତ୍ତୀ ଅବସ୍ଥାରେ ତା ଷ୍ଟେଟମେଣ୍ଟ ନେଇକି କୋର୍ଟରେ ରେକର୍ଡ କରେଇବ ଜଜ୍ଙ୍କ ପାଖରେ, ଜଜ୍ଙ୍କ ପାଖରେ ବୟାନ ଯଦି ସେ ପୀଡିତା ଦବ ଯେ ଏଇ ଲୋକ ମତେ ଧର୍ଷଣ କରିଛି କିମ୍ବା ଇଏ ହଉଛି ମୁଖ୍ୟ ଅଭିଯୁକ୍ତ ତା ବିରୁଦ୍ଧରେ ଯେକୌଣସି ପ୍ରକାର ଅଭିଯୋଗ ଆଣିବ ସିଏ ଆଉ ସାକ୍ଷୀ ହେଇପାରିବ ନାହିଁ ପୋଲିସ ଦ୍ୱାରା, କେବଳ ତାକୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେବ ପୋଲିସକୁ ତାକୁ ପକାଓ କେସ୍ରେ। ଆମର ଏଭିଡେନ୍ସ ଷ୍ଟେଜରେ ଯଦି କୌଣସି ପ୍ରକାରର ଅଲ୍ଟର ହୁଏ କିମ୍ବା ଆଡ୍ କରାଯାଏ ଯୋଉମାନେ ସାକ୍ଷୀ ଦିଅନ୍ତି ସେଥିରେ ପ୍ରୋଭିଜନ ଅଛି ଟିଆରପିସିରେ ଯେ ତାଙ୍କ ନାଁରେ ଚାର୍ଜ ଅଲ୍ଟର ହେଇପାରିବ ଏବଂ ଆଡିସନାଲ ମୁଦ୍ରା ମଧ୍ୟ ହେଇପାରିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯୋଉଠି ପୁଲିସ ସାକ୍ଷୀ ବୋଲି କହୁଥିଲା ତାକୁ ଯଦି ପୀଡିତା କହୁଛି ନାଇଁ ସିଏ ହଉଛି କଲ୍ପ୍ରିଟ ତାହେଲେ ସିଏ କଲ୍ପ୍ରିଟ ହବ ଏବଂ ପୋଲିସ ତାକୁ ଗିରଫ କରିକି କୋର୍ଟ ଚାଲାଣ କରିବ, ତା ବିରୁଦ୍ଧରେ ଅନୁସନ୍ଧାନ କରିବ ଏବଂ ଅନୁସନ୍ଧାନ ଯଦି ତଥ୍ୟ ଆସିବ ତାକୁ ଚାର୍ଜସିଟ ମଧ୍ୟ କରିବ ଏବଂ ବିଚାର ବିଚାର ଯୋଗ୍ୟ ଜିନିଷ ଗୁଡିକ ଆସିବ ଏବଂ କେସ୍ ବିଚାର ଚାଲିବ। ଏଇଟା ହଉଛି ଆଇନ ପରିସରଭୁକ୍ତ ହେଲା ଏଇ ଜିନିଷ ଗୁଡିକ। ତେଣୁ ଅନୁସନ୍ଧାନକାରୀ ଯୋଉ ଦଳ ଅନୁସନ୍ଧାନ କରୁଥିବେ ଏବଂ ଅନୁସନ୍ଧାନ ପରେ ଯାହାକୁ ସୁପରଭାଇଜ କରୁଥିବେ ଯୋଉ ଅଫିସର ମାନେ ସେଇମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଲା ଯଦି ଇଏ ଷ୍ଟେଟମେଣ୍ଟରେ କହୁଛି ଅଲଗା ଲୋକମାନେ ମଧ୍ୟ ଅଛନ୍ତି ତା ଦେହରେ ଅଭିଯୁକ୍ତ ଏବଂ ସେଇଟାକୁ ମଧ୍ୟ ତାକୁ ଗ୍ରହଣ କରି ଅନୁସନ୍ଧାନରେ ତାର ଷ୍ଟେଟମେଣ୍ଟକୁ ନେଇ ସେଇ ଅନୁସାରେ କୋର୍ଟର ଚାର୍ଜସିଟ କି କୋର୍ଟରେ ଦାଖଲ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଚାର ପ୍ରକ୍ରିୟା ଆରମ୍ଭ ହେବ। ବିଲକୁଲ, ନିହାତି ରୂପେ ସୁତୋ ଜେନା, ବହୁତ ବହୁତ ଧନ୍ୟବାଦ। ସେ ମଧୁମାଧବ ଜେନା ଥିଲେ ବରିଷ୍ଠ ଆଇନଜୀବୀ ଆମ ସହିତ, ଏବଂ ଯେଭଳି ଧାରାରେ ସେ କହିଲେ ରାଜସାକ୍ଷୀ ହିସାବରେ ଲଳିତେନ୍ଦ୍ରକୁ ଯେଉଁ ଡ୍ରାଇଭର ଜଣକୁ ପୋଲିସ ଆଗକୁ ଆଣିଥିଲା ଏବଂ ସିଏ ଯେଭଳି ଭାବେ ପୋଲିସକୁ ତଦନ୍ତରେ ଆଗକୁ ନେଉଥିଲେ, ବର୍ତ୍ତମାନ ପୀଡ଼ିତା ସାମ୍ନାକୁ ଆସି ଡ୍ରାଇଭର ହିଁ ମୁଖ୍ୟ କାରପଟଦାର କହିବା ପରେ ଏ ଘଟଣା ଭିନ୍ନ ମୋଡ଼ ନେଇଛି। ଆଉ ସେ ରାଜସାକ୍ଷୀ ନୁହେଁ, ସେ ମୁଦାଲାଭ ହୋଇଯାଇଛନ୍ତି ଏବଂ ତାଙ୍କୁ ପୋଲିସ ତୁରନ୍ତ ଗିରଫ କରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପୀଡ଼ିତା ଏକ୍ଜାକ୍ଟଲି କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ବ୍ରିଜ ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି ବନମାଲିପୁର ପାଖ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। ଛଅ ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ, ଶବର ରେପ୍ କଲା। ତାପରେ ଆଉ ଛଅ ଜଣ ପିଲା ସିଏ ବି ମୋତେ ରେପ୍ କରିଲେ, ହଁ ଶବର ବି ମୋତେ ରେପ୍ କରିଛି। ସମସ୍ତଙ୍କୁ ଫାଶୀ ଦରକାର। ଯେ ସେ ଜାନି ଖବର ନା ଆନିକରି ସେ ଜାଗାରେ ସେ ଛଅ ଜଣ ଭେଟ୍ଲେ, ଭେଟ୍ଲାକେ ନିକି ଆଜ୍ଞା ଇ ତାକେ ଟପ୍ ନ ଭେଟି କରି ନେଇଗଲେ, ସାମିଲ ଥିବା ନିକି ଆଜ୍ଞା ହେତେ ଲାଗି ତ ତାକେ ପୁଣି ତାପରେ କା ଦେଆ ଦେଇ କଲେ ଆର୍ ଟୁକିଲ୍କେ ଧରିକରି ନେଇଗଲେ ଆଜ୍ଞା। ଇନ୍ଭେଷ୍ଟିଗେସନ୍ର ପାର୍ଟ ଅଛି ସେଇଟା, ଏବେ ଆମେ ସେ ଡିସ୍କ୍ଲୋଜ୍ କରିପାରିବୁ ନାହିଁ, ସେଇଟା ଇନ୍ଭେଷ୍ଟିଗେସନ୍ର ଡିଟେଲ୍ସ। ଯେଉଁମାନେ ସାର୍ ଏଇ ଘଟଣାରେ ସମ୍ପୃକ୍ତ ଥିଲେ ସେମାନେ ଗୋଟେ ସାଙ୍ଗରେ ଯେଉଁ ଆସିଲେ ସେଇଟା କେମିତି କି ସେମାନେ ଗୋଟେ ଜାଗାରେ ଥିଲେ କିଛି ଜଣା? ସେମାନେ ସେ ଏରିଆରେ ବୁଝି କରୁଥିଲେ ଆଜ୍ଞା, ବ୍ରିଜ ଜଙ୍ଗଲ ପାଖରୁ। ମହମ୍ମଦ ଅସଲାମ ପ୍ରତିନିଧି ରହିଛନ୍ତି ଲଗାତାର ଭାବେ ଆମ ସହିତ। ମହମ୍ମଦ, ପୋଲିସ ଯେତେବେଳେ ଏହାକୁ ନେଇକି ପ୍ରେସମିଟ୍ କଲା, ଏଇ ଯୁବକମାନଙ୍କୁ ସମ୍ମୁଖକୁ ଆଣିଲା, ଲଳିତେନ୍ଦ୍ର ଯିଏ ରହିଛି, ଯେ ଡ୍ରାଇଭର ଜଣକ ଯାହାଙ୍କ ନାଁ ପୀଡ଼ିତା ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି, ଖୁଲାସା କରିଛନ୍ତି, ପୋଲିସ ଏ ନାଁଟା ଶୁଣିବା ପରେ, ପୀଡ଼ିତା ସେ ନାଁଟା କହିବା ପରେ ପୋଲିସ କିଛି କହୁଛି? ଦେଖନ୍ତୁ, ଗଣମାଧ୍ୟମରେ ବର୍ତ୍ତମାନ ପୀଡ଼ିତା ଯେଉଁ ବୟାନ ଆଣିଛନ୍ତି ସେଇଟା ପ୍ରେସ କନଫରେନ୍ସ ହିଁ ପଚରା ଯାଇଥିଲା ଯେ ତାଙ୍କ ବାପା, ଯେହେତୁ ଆମେ ନ୍ୟୁଜ ଯୋଉ କଭରେଜ କରିକି ଦେଖେଇଥିଲୁ ଯେ ତାଙ୍କ ବାପା ସେତେବେଳେ ହିଁ କହିଥିଲେ ଯେ କୋଉଠି ନା କୋଉଠି ଯିଏ ଡ୍ରାଇଭର ଆଣୁଥିଲେ ସେ ହିଁ ସମ୍ପୃକ୍ତ ରହିଛନ୍ତି, ଯିଏ ମୋବାଇଲରେ ବାରମ୍ବାର ସୂଚନା ଦେଉଥିବା ତାଙ୍କ ଝିଅ କହିଥିଲେ ବୋଲିକି। କିନ୍ତୁ କଳାହାଣ୍ଡି ଏସପି ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ ଯେ ଏମିତି କୌଣସି ତଥ୍ୟ ଆମ ସାମ୍ନାକୁ ଆସିଥିଲା, ଏବଂ ପୀଡ଼ିତାଙ୍କର ଯୋଉ ଏତଲା ଏବଂ 164 ବୟାନ ଉପରେ ହିଁ ଆମର କାର୍ଯ୍ୟାନୁଷ୍ଠାନ ଆଗକୁ ଯାଇଛି। କିନ୍ତୁ ଗଣମାଧ୍ୟମର ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ପଚରା ଯାଇଥିଲା ଯେ କୋଉ ପରିସ୍ଥିତିରେ ଜଙ୍ଗଲ ଭିତରକୁ ଗଲେ, କାରଣ ପୀଡ଼ିତା ଯୋଉ ବୟାନ ଦେଉଛନ୍ତି ଯେ ରାସ୍ତା ଉପରୁ ତାଙ୍କୁ ଛୁରୀ ମୁନରେ ଏଇ ଛଅ ଜଣ ଲୋକ ଜଙ୍ଗଲ ଭିତରକୁ ଟେକି ନେଇଥିଲେ, ଏବଂ ବର୍ତ୍ତମାନ ଯୋଉ ବୟାନ ଦେଉଛନ୍ତି
ଯେ ଡ୍ରାଇଭର ମଧ୍ୟ ତାଙ୍କୁ ଦୁଷ୍କର୍ମ କରିଥିଲେ, କିନ୍ତୁ ସେଦିନ ଯୋଉ 14 ଦିନ ଘଟଣା ଘଟିଥିଲା ସେଦିନ ଘରକୁ ମଧ୍ୟ ଏଇ ଡ୍ରାଇଭର ସହିତ ଫେରିଥିଲେ ଏବଂ ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଭିଡିଓ ଭାଇରାଲ ହେଇକି ପୋଲିସ ନିଜ ପଟୁ ଇନଭେଷ୍ଟିଗେସନ ନକଲା ପର୍ଯ୍ୟନ୍ତ ପୀଡିତା ସାମ୍ନାକୁ ଆସିନଥିଲେ। ସେଇଥିପାଇଁ କୋଉଠି ନା କୋଉଠି ବୟାନରେ ଗୋଟେ ଅସାମଞ୍ଜସ୍ୟତା ରହିଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଅସାମଞ୍ଜସ୍ୟତା ରହିଛି, କାରଣ ପୋଲିସ ଯୋଉ ଜାଗାରେ ଧର୍ଷଣ ଗଣ ଦୁଷ୍କର୍ମ ହୋଇଛି ସେମାନେ ସମସ୍ତେ ଭୋଜି କରିବା ପାଇଁ ଯାଇଥିବା କହୁଛନ୍ତି ଗୋଟେ ପଟରେ, ଅନ୍ୟ ପକ୍ଷରେ କହୁଛନ୍ତି ଯେ ବନ୍ଧୁକ ଛୁରୀ ମୁନରେ ସାହାଯ୍ୟ ମାଗିବା ପରେ ସେ ବ୍ୟକ୍ତି ଜଣଙ୍କ ସହିତ ଆସିବା ପରେ ତାରି ଭିତରେ ପ୍ଲାନିଂ ତିଆରି କରାଯାଇଥିଲା ଯେ ଏଇଠି ଯାଇ ପହଞ୍ଚିବେ, ଏଇଠି ଗାଡ଼ିକୁ ସ୍ଲୋ କରାଯିବ, ଏମାନେ ଆସି ପହଞ୍ଚିବେ, ପୁରା ଫିଲ୍ମ ଷ୍ଟାଇଲରେ ଏହାକୁ ପୁରା ରୂପାନ୍ତରିତ କରାଯାଇଛି। ନିଶ୍ଚିତ ଭାବରେ ଯେ ଯୁବତୀଙ୍କର ବୟାନ ରହିଛି ଯେ କୋଉଠି ନା କୋଉଠି ଡ୍ରାଇଭର ହିଁ ଏହାର ମୁଖ୍ୟ ଖଳନାୟକ, ଯାହା ବର୍ତ୍ତମାନ ସେ ସାମ୍ନାକୁ ଆସିକି କହୁଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ମାଜିଷ୍ଟ୍ରେଟ ସାମ୍ନାରେ ଯେତେବେଳେ 164 ବୟାନ ଦେଲେ, ଯଦିଓ ଏତଲାରେ ବି ଉଲ୍ଲେଖ କରିନାହାନ୍ତି ବୋଲି ପୋଲିସ କହୁଛି, କିନ୍ତୁ ପୋଲିସ ସେଟାକୁ ଚପେଇ ବି ଦେଇପାରେ, କିନ୍ତୁ 164 ବୟାନରେ ସେ ମାଜିଷ୍ଟ୍ରେଟ ସାମ୍ନାରେ କାହିଁକି ଏକଥା ସାମ୍ନାକୁ ଆଣିନଥିଲେ, ସେଇଟା ହଉଛି ସବୁଠାରୁ ବଡ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଡ୍ରାଇଭର ସହିତ ଯାହା ସହିତ ଏଇ ଘଟଣା ଘଟିଲା ପରେ ନିଜ ଘରକୁ ଫେରିଥିଲା ଏବଂ 5 ଦିନ ପର୍ଯ୍ୟନ୍ତ ନୀରବ ରହିଲେ, ପୋଲିସ ନିଜ ପକ୍ଷରୁ ଯେତେବେଳେ ତଦନ୍ତ ଆରମ୍ଭ କଲା ସେତେବେଳେ କାହିଁକି ନାଁ ନେଇନଥିଲା, ଏବେ ସାମ୍ନାରେ ଆସି କାହିଁକି ନାଁ ନେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି। ପୀଡ଼ିତା ବର୍ତ୍ତମାନ ମୁହଁ ଖୋଲିବା ପରେ ଗୋଟେ ଭିନ୍ନ ଦିଗକୁ ଯାଇଛି ଏ ଘଟଣା, ଭିନ୍ନ ଦିଗକୁ ଏ ମାମଲା ଯାଇଛି ଏବଂ ଯିଏ ରାଜ୍ୟ ସାକ୍ଷୀ ସେ ହିଁ ମୁଖ୍ୟ କାରପଟଦାର ପୀଡ଼ିତା କହିଛନ୍ତି। ମହମ୍ମଦ ଅସଲାମ ଆମ ପ୍ରତିନିଧି ରହିଛନ୍ତି ଆମ ସହିତ ଲଗାତାର ଭାବେ। ମହମ୍ମଦ, ରାଜନୈତିକ ଦିଗକୁ ନେଇ ବୟାନବାଜି ଆରମ୍ଭ ହୋଇସାରିଛି, ବିଜେପି ବିଜେଡ଼ି ବର୍ତ୍ତମାନ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ ଆରମ୍ଭ କରିସାରିଛନ୍ତି, ଇଏ ଦିଗଟା କାହିଁକି ଆସିଲା, କାହାର ସମ୍ପୃକ୍ତି ରହିଛି, କୋଉ ଦଳ ସହିତ ଯେ ଏକଥା ସାମ୍ନାକୁ ଆସିଲା? ଦେଖନ୍ତୁ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା ସେତେବେଳେ କଳାହାଣ୍ଡି ଜିଲ୍ଲାରେ ଯେହେତୁ ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନିର୍ବାଚନ ମଣ୍ଡଳୀରେ ଏଇ ଘଟଣା ଘଟିଥିଲା ଏବଂ ଜିଲ୍ଲାରେ ଯେତେବେଳେ ବିରୋଧୀ ଦଳ ନେତା ରହିଛନ୍ତି ପ୍ରଦୀପ୍ତ ନାୟକ, ସେତେବେଳେ ହିଁ ଗୁରୁତ୍ୱାରୋପ ଆରମ୍ଭ ହୋଇଯାଇଥିଲା ଯେ ଏଇ ପ୍ରସଙ୍ଗକୁ ନେଇକି ରାଜନୀତିକରଣ ହେବାର ଗୋଟେ ଆଶଙ୍କା ରହିଥିଲା ଏବଂ ତାକୁ ନେଇକି ହିଁ ସରକାର ତତ୍ପରତା ପ୍ରକାଶ କରିଥିଲେ ଏବଂ ପୋଲିସ ଉପରେ ମଧ୍ୟ ଚାପ ରହିଥିଲା। କିନ୍ତୁ ଏ ଭିତରେ 24 ଘଣ୍ଟା ଭିତରେ ପୋଲିସ 9 ଜଣଙ୍କୁ କୋର୍ଟ ଚାଲାଣ କଲା ଏବଂ କେସ୍କୁ ସାମ୍ନାକୁ ଆଣିବା ପାଇଁ ସଫଳ ଭାବରେ ପ୍ରଶଂସା ପ୍ରାପ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ପୀଡ଼ିତାଙ୍କ ବୟାନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର ଯୋଉ ତର୍ବରିଆ କାର୍ଯ୍ୟାନୁଷ୍ଠାନ ଉପରେ ଗୋଟେ ପ୍ରଶ୍ନଚିହ୍ନ ଛିଡ଼ା କରାଇଛି। କିନ୍ତୁ ଯୋଉ ରାଜନୀତିକରଣ ଆରମ୍ଭ ହୋଇଛି, ଯେମିତିକି ଆଜି ବିଜେପି ଭୁବନେଶ୍ୱରରେ ପ୍ରେସ୍ କନ୍ଫରେନ୍ସ କରିକି କହିଲେ ଯେ ଅଭିଯୁକ୍ତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହିତ ସମ୍ପୃକ୍ତ ରହିଛି, ଗୋଟେ ଡ୍ରାଇଭରର କୋଉ ପ୍ରଭାବଶାଳୀ ବ୍ୟକ୍ତି ସହିତ ରହିଛି ତା ଉପରେ କୌଣସି ସ୍ପଷ୍ଟ କଲେ ନାହିଁ। ଦ୍ୱିତୀୟତଃ ଯଦି ଯୋଉ ବସ୍ର ମାଲିକ ବିଜେଡିର ଜିଲ୍ଲା ସଭାପତି, ତାଙ୍କ ଡ୍ରାଇଭରକୁ ବଞ୍ଚାଇବା ପାଇଁ କାହିଁକି କିଏ ନିଜର କ୍ଷମତାର ପ୍ରୟୋଗ କରିବ? କୋଉଠି ନା କୋଉଠି ରାଜନୀତିକରଣ ଯୋଉ କରାଯାଇଛି, ଜଣେ ଅନ୍ୟ ଜଣଙ୍କୁ ଆରୋପ ପ୍ରତ୍ୟାରୋପ କରିବା ପାଇଁ କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଗୋଟେ ଗଣଦୁଷ୍କର୍ମ ମାମଲାରେ ଯଦି ପୋଲିସର କାର୍ଯ୍ୟାନୁଷ୍ଠାନରେ ପୀଡ଼ିତା ଯାହାକୁ ଦୋଷୀ କୁହାଯାଉଛି ତାକୁ ଯଦି ରାଜସାକ୍ଷୀ ଭାବରେ ତାକୁ ଛାଡି ଦେଇଥିଲା, କୋଉଠି ନା କୋଉଠି ତଦନ୍ତରେ ତ୍ରୁଟି ରହିଥିଲା, ତାକୁ ରେକ୍ଟିଫାଏ କରିବାର ଆବଶ୍ୟକତା ରହିଛି। ଏବଂ ଏଇ ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୀତିକରଣ ନ କରିକି ପୀଡ଼ିତାକୁ ନ୍ୟାୟ ଦେବାର କଥା। କିନ୍ତୁ ଯୋଉ ପୋଲିସର ବୟାନ ସାମ୍ନାକୁ ଆସୁଛି ଯେ ପୀଡ଼ିତା ଏତଲାରେ ଏବଂ 164 ବୟାନରେ ସେତେବେଳେ ଏଇ ଜିନିଷଟା ସାମ୍ନାକୁ ଆଣିନଥିଲେ, ସେଇଟା ବି ମଧ୍ୟ ପୀଡ଼ିତାଙ୍କ ବୟାନ ଉପରେ କୋଉଠି ନା କୋଉଠି ପ୍ରଶ୍ନଚିହ୍ନ ଛିଡ଼ା କରୁଛି। ତେଣୁକରି ଏହା ଗୋଟେ ଆହୁରି ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଯାହା ହୃଦୟଙ୍ଗମ କରାଯାଉଛି। ଆସନ୍ତୁ ଆଉ ଥରେ ଶୁଣିବା ପୀଡ଼ିତା କ'ଣ କହିଛନ୍ତି। ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି ବନମାଲିପୁର ପାଖ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। 6 ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ, ଶବର ରେପ୍ କଲା। ତାପରେ ଆଉ 6 ଜଣ ପିଲା ସିଏ ବି ମୋତେ ରେପ୍ କରିଲେ, ହଁ ଶବର ବି ମୋତେ ରେପ୍ କରିଛି। ସମସ୍ତଙ୍କୁ ଫାଶୀ ଦରକାର, ଯେ ସେ ଜାନି ଖବର ନା ଆନିକରି ସେ ଜାଗାରେ ସେ 6 ଜଣ ଭେଟ୍ଲେ ଭେଟ୍ଲା କେ ନିକି ଆଜ୍ଞା ତାକେ ଟପ୍ ନ ବେଟି କରି ନେଇଗଲେ।
କୌଣସି ଦୋଷୀକୁ କ୍ଷମା କରାଯିବ ନାହିଁ କି କୌଣସି ନିର୍ଦ୍ଦୋଷକୁ କେବେ ଅସୁବିଧାରେ ପକାଯିବ ନାହିଁ। ଯିଏ ବି କମ୍ପ୍ଲେନ୍ କରିବାକୁ ଆସୁଛି ତାକୁ ସମ୍ମାନର ସହିତ, ସେଥିପାଇଁ ମୋ ସରକାର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ବିଲକୁଲ ରାଜନୀତିକରଣ କରନ୍ତୁ ନାହିଁ। ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ, ଯିଏ ଦୋଷୀ ତାକୁ ଆଇନ ସମ୍ମୁଖରେ ନିଶ୍ଚିତ ରୂପରେ ପ୍ରସ୍ତୁତ କରାଯିବ। ତଦନ୍ତ କେତେ ବାଟମାରଣା ହେଇଛି, ଆଉ କାହା ଚାପରେ ପୋଲିସ ନରେନ୍ଦ୍ର ଶବରକୁ ଛାଡିଛି, ଆଉ କୋଉଥିପାଇଁ ଦିବ୍ୟ ଶଙ୍କର ମିଶ୍ର ଘଟଣା ଘଟୁ ଘଟୁ ଯାଇକି ଗୋଟେ ବିବୃତି ଦେଇଦେଲେ ମିଡିଆ ଆଗରେ, ଏବଂ ମହିଳା କମିଶନ ତାଙ୍କର ଯାଇକି ସେଠି ପହଞ୍ଚିଗଲେ। ଇଏ ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ ଭଳିଆ କଥା ହଉଛି। ମିଡିଆ ଠୁ ନଜର ହଟେଇବା ପାଇଁ, ମୁଖ୍ୟ ଅଭିଯୁକ୍ତକୁ ଖଲାସ କରିବା ପାଇଁ ଇଏ ଷଡ଼ଯନ୍ତ୍ର ରଚାଯାଉଛି। ବର୍ତ୍ତମାନ ରାଜନୈତିକ ବୟାନବାଜି ସେପଟେ ଆରମ୍ଭ ହୋଇସାରିଥିବା ବେଳେ ଯେଭଳି ଭାବେ ଗୃହରାଷ୍ଟ୍ରମନ୍ତ୍ରୀ କହିଲେ ଯେ କାହାକୁ ବି ଛଡ଼ାଯିବ ନାହିଁ ଏବଂ ସେ ଦିଗରେ ତଦନ୍ତ ଆଗକୁ ବଢ଼ୁଛି, ଯେଉଁମାନଙ୍କର ଯେତେ ଜଣଙ୍କର ବି ସମ୍ପୃକ୍ତି ଏଥିରେ ସାମ୍ନାକୁ ଆସିବ ସମସ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏବଂ ଏପଟେ ପୀଡ଼ିତା ସାମ୍ନାକୁ ଆସି ଏ କଥା କହିବା ପରେ, ପୀଡ଼ିତା ସାମ୍ନାକୁ ଆସି ସେଦିନ କ'ଣ ଘଟିଥିଲା ପୁରା ଘଟଣା କ'ଣ କହିବା ପରେ ଏ ଘଟଣା ଭିନ୍ନ ମୋଡ଼ ଦେଇଛି। କାରଣ ପୋଲିସର ଯେ ରାଜସାକ୍ଷୀ ଥିଲା, ଯେଉଁ ଡ୍ରାଇଭର ସହିତ ଲଳିତେନ୍ଦ୍ର ଶବର ମୁଖ୍ୟ ଆସୁଥିଲେ, ଯାହାଙ୍କୁ ମୁଖ୍ୟ ଖଳନାୟକ ବୋଲି କୁହାଯାଉଛି, ସେ ଆସି ରାଜସାକ୍ଷୀ ହୋଇଥିଲେ ଏବଂ ତାଙ୍କ ନାଁ ବର୍ତ୍ତମାନ ପୀଡ଼ିତା ଧରିବା ପରେ ଯେ ସେ ହିଁ ମୁଖ୍ୟ କାରପଟଦାର, ସେ ହିଁ ସବୁକିଛି କରାଇଛନ୍ତି, ସେ ହିଁ ସେ ଜଙ୍ଗଲ ରାସ୍ତାରେ ଆସିବା ସମୟରେ ଫୋନରେ ଡାକିଥିଲେ ସମସ୍ତଙ୍କୁ, ଗାଡ଼ି ସ୍ଲୋ କରିଥିଲେ, ଅନ୍ୟମାନେ ନେଇଥିଲେ, ତାପରେ ମିଛ କୁହାଯାଇଥିଲା ଯେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି। ପ୍ରଥମେ ଘଟଣା ସାମ୍ନାକୁ ଆସିଲା କଥା କୁହାଗଲା ଯେ ପୀଡ଼ିତା ତାଙ୍କର କୌଣସି ପୁରୁଷ ବନ୍ଧୁଙ୍କ ସହିତ ସେ ସ୍ଥାନକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଲା, କିନ୍ତୁ ପୀଡ଼ିତାଙ୍କର ଦେହ ଅସୁସ୍ଥ ଥିଲା, ସିଏ ଭବାନୀପାଟଣା ଯାଇଥିଲେ, ଫେରୁଥିବା ସମୟରେ ବାଟରେ ଏଭଳି ଏକ ଘଟଣା ଘଟିଲା, ଯାହାକୁ ସାହାଯ୍ୟ ମାଗିଥିଲେ, ଯିଏ ସାହାଯ୍ୟ କରିବାକୁ ଆସିଥିଲା ସେ ହିଁ ମୁଖ୍ୟ କାରପଟଦାର, ସେ ହିଁ ଏ ଘଟଣାର ମାଷ୍ଟର ମାଇଣ୍ଡ, ମୁଖ୍ୟ ଖଳନାୟକ ବୋଲି ପୀଡ଼ିତା କହିଛନ୍ତି। ଆଜିର ମୁଦ୍ଦା ଆଜିର ପ୍ରସଙ୍ଗରେ ଖବର ଏତିକି, ନମସ୍କାର।